ଝାଡ଼ଖଣ୍ଡର ସରାଇକେଲା ଗାଁ। ଏ ଗାଁରେ ପିଲାଗୁଡ଼ାକ ତୁଚ୍ଛା ବାଡ଼ୁଅ। ବାହା ହେବାକୁ ମନ ଅଛି କିନ୍ତୁ ବାହା ହେଇପାରୁନାହାନ୍ତି। ଏମାନେ ବି ପ୍ରେମ କରନ୍ତି, ଝିଅକୁ ମନ କଥା କହି ପଟେଇ ପାରନ୍ତି, କିନ୍ତୁ ଝିଅର ବାପା ଘର ଦେଖେ, ବର ଦେଖେ। ହେଲେ ଥରେ ତାଙ୍କ ଗାଁକୁ ଆସିଲେ ଆଉ ବାହାଘର କଥା ମୁଣ୍ଡରେ ପୁରାଏନି। ଦର୍ଶକ ବନ୍ଧୁ, ସତ କଥାଟା ଏଇଆ ଯେ ଏ ଗାଁକୁ ରାସ୍ତା ନାହିଁ, ଆଉ ଖାସ୍ ସେଇଥିପାଇଁ ଝିଅର ବାପାମାନେ ଏଠି କାହାକୁ କନ୍ୟାଦାନ କରିବାକୁ ନାପସନ୍ଦ କରନ୍ତି। ଯେତେବେଳେ କେହି ଝିଅ ଘର ସେମାନଙ୍କ ଗାଁକୁ ଆସୁଛନ୍ତି, ସେମାନେ ଭୟ କରୁଛନ୍ତି ଯେ ଏହି ଗାଁରେ ଝିଅକୁ ବିବାହ କରାଇଲେ ତାଙ୍କ ଝିଅ ମୌଳିକ ସୁବିଧା ପାଇପାରିବ ନାହିଁ, ଯାହାର ଫଳାଫଳ ସ୍ୱରୂପ ଅନେକ ଥର ବିବାହ ଭାଙ୍ଗିଯାଏ। ଏ ସମସ୍ୟା ଆଜିର ନୁହେଁ, 17 ବର୍ଷ ହୋଇଗଲାଣି। ଗାଁ ରାସ୍ତା ଖରାପ ହେବା ପରେ ଏବେ ବାହାଘର କରିବାକୁ ଲୋକେ ଅମଙ୍ଗ ହେଉଛନ୍ତି। ଖରାପ ରାସ୍ତା ପାଇଁ କେହି ଝିଅ ଘର ବିବାହ ପାଇଁ ରାଜି ହେଉନଥିବାର ଯୁବକମାନେ କହିଛନ୍ତି। ଶେଷରେ ସମସ୍ୟା ବହୁତ ସହିଲା ପରେ ଏହି ମାସ 5 ତାରିଖରେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି। ରାସ୍ତାର ଦୁରାବସ୍ଥା ପାଇଁ ଗ୍ରାମବାସୀ ସ୍ଥାନୀୟ ବିଧାୟକ ତଥା ଝାଡ଼ଖଣ୍ଡର ପରିବହନ ମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଠାରୁ ଉତ୍ତର ମାଗିଛନ୍ତି। ଗ୍ରାମବାସୀ ସେମାନଙ୍କ ଘର ବାହାରେ ଥିବା କାନ୍ଥରେ ଚମ୍ପାଇ ସୋରେନ ଜବାବ ଦିଅ ସ୍ଲୋଗାନ ଲେଖିଛନ୍ତି। ଭଗବାନ କରନ୍ତୁ ବାଡ଼ୁଅ ପୁଅଙ୍କ ଅଭିଶାପ ସରକାରଙ୍କ ଉପରେ ନ ପଡ଼ୁ, ଆଉ ସରକାର ଏ ଗାଁରେ ଡିଜେ ବାଜି ବାହା ରୋଷଣୀକୁ ପରମିଶନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।